ଆମ କଳା ସଂସ୍କୃତି ଭାଷାର କଥା ଭଜନ ଜଣାଣ ପୁଣି ପୁରାଣ ଗାଥା କରେ ମନୋରଞ୍ଜନ ସୁସ୍ମିତା ପ୍ରଡକ୍ସନ ଆମ ସୁସ୍ମିତା ପ୍ରଡକ୍ସନ ଡୁପ୍ଲିକେଟ୍ ନାଇଁ ସେ ମୁଇଁ
ଅଲଗା ମୁଇଁ ଇହାଦେ ଚିହ୍ନି ପାରିଲି ଜାଣିଲି ଗୋ ସୁନ୍ଦରୀ ତମେ ତ ସେ ଗୁରୀ ଅଲଗା ମୁଇଁ ଇହାଦେ ଚିହ୍ନି ପାରିଲି ତମକୁ ଦେଖି ହୋସ ମୋର ଉଡ଼ି ଯାଉଛେ ଦିଲ ଭିତରୁ କହୁଛେ ମୋର କଥାଟି ଶୁନ ସେମ୍ ଟୁ ସେମ୍ ମୋର ଡାର୍ଲିଂ ଇ ଜମାନାର ମଡେଲଟେ ବାଗିର ଦିଶୁଛ ତମେ ତ ଇ ଜମାନାର ମଡେଲଟେ ବାଗିର ଦିଶୁଛ।